ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ରେସିପିଟି ହେଉଛି ଆମର ଆମ୍ବ ରାବିଡ଼ି ରାବିଡ଼ି ଖାଇବା ପାଇଁ କେତେ ଟେଷ୍ଟି ଲାଗିଥାଏ ନା କ୍ଷୀରକୁ କମ୍ କରିକି ସିଝେଇ ସିଝାଇ ଆମେ ତାକୁ ତିଆରି କରିଥାଉ ଆପଣ ଟେକ୍ସଚର୍ଟାକୁ ଦେଖିପାରୁଥିବେ ଆମ୍ବ ଫ୍ଲେଭର୍ ରାବିଡ଼ିରେ ମୁଁ ଆମ୍ବର ପଲ୍ପ ଅଥବା ଆମ୍ବ ରସକୁ ବ୍ୟବହାର କରିକି ଏଇ ଯେଉଁ ଡେଜର୍ଟଟାକୁ ତିଆରି କରିଛି ଏବେ ଖରାଦିନ ଚାଲିଛି ଖରାଦିନରେ ବହୁତ ଆମ୍ବ ପାଚିଲା ଆମ୍ବ ନର୍ମାଲି ମାର୍କେଟରେ ମିଳିଯାଇଥାଏ ତା'ହେଲେ ଏ ପ୍ରକାରର କୌଣସି ବି ଡେଜର୍ଟ ଆମ୍ବ ପଲ୍ବକୁ ବ୍ୟବହାର କରିକି ଆମେ ଆରାମସେ କରିପାରିବା ଚାଲନ୍ତୁ ରେସିପି ଆରମ୍ଭ କରିବା ପ୍ରଥମେ ଆମେ ଗୋଟେ ଲିଟର କ୍ଷୀରକୁ ସିଝେଇବା ଆପଣ ଫୁଲ ଫ୍ୟାଟ୍ ମିଲ୍କ ନିଅନ୍ତୁ ଅଥବା ରେଗୁଲାର ଯେଉଁ ମିଲ୍କ ଆମେ ଚାହା କରୁ ଗାଈର କ୍ଷୀର ସେଇଟା ବି ବ୍ୟବହାର କରିପାରନ୍ତି ଆକୁ ଆମେ ସିଝେଇ ସିଝେଇକି ଅଧାରୁ ବି କମ୍ କରିବା କ୍ଷୀରଟା ଯେତେବେଳେ ଫୁଟିବା ଆରମ୍ଭ କରିବ ଆପଣ ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ମଝିରେ ମଝିରେ ଖଡ଼ିକାରେ ଏପରି ଗୋଳେଇ ଗୋଳେଇକି ଆକୁ ବଏଲ୍ କରିବେ ଜମାରୁ ଖାଲି ଛାଡ଼ିଦେବେ ନାହିଁ ନହେଲେ ତଳେ ଲାଗି କଡ଼େଇରେ ସେଇଟା ଜଳିଯିବ ଆଉ ରାବଡ଼ିଟାର ସ୍ୱାଦ ବି ବିଗିଡ଼ିଯିବ ପାଞ୍ଚ ଟେବୁଲ୍ ସ୍ପୁନ୍ ଚିନି ମୁଁ ଏଠି ପକାଇ ନେଇଛି ଆପଣ ଆପଣଙ୍କ ସ୍ଵାଦ ହିସାବରେ ଚିନିର ମାତ୍ରା ଟିକିଏ କମ୍ ଅଥବା ଟିକେ ଅଧିକା ବି କରିପାରନ୍ତି କ୍ଷୀରଟାକୁ ଫୁଟିବାର ଅଧଘଣ୍ଟେରୁ ଉପରେ ହେଇସାରିଲାଣି ଆଉ କ୍ଷୀରଟା ମୋଟା ବି ହେଇସାରିଲାଣି ଅଧାରୁ କମ୍ ହେଇଯାଇଛି କ୍ଷୀରଟା ବର୍ତ୍ତମାନ

রবড়িটা এবার থা হয়ে যাই আপনার দেখিপুরি এটা আপরি গাঢা না মু্রিজ রে রাখি অধ ঘন্টা গোটে জায়গার আমি রবড়ি কু প্রথমে নিয়ে যাওয়া আর কলারটা বি বডিয়া আসছে আইটা বহু গাঢা হয়ে সারিছি আপনার দেখিপাথি গোটে লিটর ক্ষীরের মাত্র এতকি রবড়ি বনকে তায রসকু দুইটা আব্বর টোটাল এতকি রস বাহারা এতে জমার পাঁচ মিশাই নি ব্লেন্ডা টাইম রে ତାକୁ ବି ଆମେ ମିଶାଇ ଦେବା ରାବଡ଼ିରେ ଦୁଇଟା ଯାକ ଇନଗ୍ରିଡ଼ିଏଣ୍ଟସ୍କୁ ଭଲରେ ଆମେ ବିଟ୍ କରିନବା ଆମ୍ବଟା ଯେଉଁ ସେଥିରେ ମିଠା ଅଂଶ ଅଛି ଆଉ ପ୍ରଥମରୁ ରାବଡ଼ି ତିଆରି କଲାବେଳେ ମୁଁ ସେଥିରେ ଚିନି ବି ପକାଇଥିଲି ଆପଣଙ୍କୁ ଯଦି ଆଉ ଚିନି ଦରକାର ତାହେଲେ ଟେଷ୍ଟ କରିକି ଏଇ ଟାଇମରେ ଆପଣ ପକାଇ ପାରିବେ ବର୍ତ୍ତମାନ ଦୁଇଟାକ ସାମଗ୍ରୀକୁ ମୁଁ ଭଲରେ ମିକ୍ସ କରି ନେଇଛି ସର୍ଭ କରିବା ପାଇଁ ଗୋଟେ ଜାଗାରେ ଆମ୍ବର ରାବଡ଼ିକୁ ନେଇଯିବା ପ୍ରଥମରୁ ମୁଁ ଏଥିରେ କିଛି ବି ଡ୍ରାଇଫ୍ରୁଟ୍ସ ମିକ୍ସ କରିନି ଆପଣ ଯଦି ଡ୍ରାଇଫ୍ରୁଟ୍ସ ମିଶାଇବାକୁ ଚାହୁଁଛନ୍ତି ତାହେଲେ ଛୋଟ ଛୋଟ କରିକି କାଟିକି ଦୁଇଟା ଏକ ଇନଗ୍ରେଡ଼ିଏଣ୍ଟସ୍ ରାବିଡ଼ି ଆଉ ମ୍ୟାଙ୍ଗୋପଲ୍କୁ ଯେତେବେଳେ ମିକ୍ସ କଲେ ସେଥିରେ ବି ଡ୍ରାଇଫ୍ରୁଟ୍ସ ପକାଇକି ଆକୁ ମିକ୍ସ କରିପାରନ୍ତି ଉପରେ ଗାର୍ନିସ୍ କରିବା ଟାଇମ୍ରେ ମୁଁ ଡ୍ରାଇଫ୍ରୁଟ୍ସ ପକାଇବି କିଛିଟା ଆମ୍ବ ଖଣ୍ଡକୁ ମୁଁ ଛୋଟ ଛୋଟ କରି କାଟିକି ରଖିଥିଲି କାହିଁକିନା ଆଉ ଉପରେ ସଜାଇଲାବେଳେ ସେଇଟା ଭଲ ବି ଦେଇସିବ ଆଉ ଖାଇଲା ବେଳକୁ ବି ବହୁତ ବଢ଼ିଆ ଲାଗିବ କାରଣ ମଝିରେ ମଝିରେ ଗୋଟେ ଗୋଟେ ବାଇଟ୍ରେ ଆମ୍ବର ପିସ୍ ଗୁଡ଼ାକ ଯେତେବେଳେ ପାଟିକି ଆସିବ ସେଇଟା ବହୁତ ସୁଆଦିଆ ଲାଗିବ এই খারা দিনে আমি রেসিপিটা তেয়ারি করি পার কারণ যেজা আ্ব মিলুচি মার্কেট রে সেইটা ব্যবহার করি যদি আমি ম্যাঙ্গো রাবড়ি করছে সেটা বহু টেষ্টি হয়ে থাকে উপরে কিছুটা মু কাটিক পকে দিয়েছি, তাহলে এবে আমার ম্যাঙ্গো রাবড়ি বনিক হয়ে যাই আপনার রেসিপি নিশ্চয় ট্রায়ে করুন বহু বড়িয়ার বনাইি তেয়ারি হয়ে থাকে গোটে কথা ধ্যান রাখুন যেতবে আপনার আব্বস রাবড়ি মিক্স করবে রাবড়িটা পুরা থাণা হওয়া দরকার ନହେଲେ ସେଟାର ଟେଷ୍ଟ ଖରାପ ହେଇଯିବ ଗରମ ଥିଲେ ଆମ୍ବ ରସର ଖଟା ଦ୍ୱାରା ସେଇଟା ଛିଣ୍ଡିଯିବ ପାଟିକି ଭଲ ଲାଗିବନି ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ